ତ ଦର୍ଶକ ବନ୍ଧୁ କାଲି ଯୋଉ ପ୍ରବଳ ବର୍ଷା ଯୋଗୁ ଆମ ଗ୍ରାମରେ 4 ଘଣ୍ଟା ପ୍ରାୟ ବର୍ଷା ହେବା ଯୋଗୁ ରାସ୍ତାଘାଟ ପୁରା ନେଇଯାଇଛି। ଆମ ଗ୍ରାମର ସେ ବ୍ରିଜ ଟା ମଧ୍ୟ ଭାଙ୍ଗିକି ନେଇଯାଇଛି। ଗାଁ ଲୋକମାନେ କହୁଥିଲେ ଯେ ସେ ବ୍ରିଜ ରେ ପୁରା ଭାଙ୍ଗିକି ନେଇଯାଇଛି। ଯୋଉ ବ୍ରିଜ ଟା ଆମେ ସେଟା ଦେଖିଯିବା। ହଉ ଆସନ୍ତୁ ଭାଇ ଆମେ ଦେଖିଯିବା। ଭାଇ ଆସନ୍ତୁ। ଭାଇ ସେଇଟା କୋଉ ଗାଁଟା ସେଇଟା? ଏଟା କେନ୍ଦ୍ରାପଡ଼ା ଭାଇ। କେନ୍ଦ୍ରାପଡ଼ା ଗ୍ରାମ। ଆମ କେନ୍ଦ୍ରାପଡ଼ା ଗ୍ରାମରେ ଆସ ଆସ ଦେଖିବେ। ଦେଖିପାରୁଥିବେ ଏହି କେନ୍ଦ୍ରାଗୁଡ଼ା ଗ୍ରାମରେ ପୁଣି ନେଇଯାଇଛି ସେ ବ୍ରିଜଟା ଦେଖିଯିବା ଚାଲନ୍ତୁ ଭାଇ। ଆରେ ଭାଇ ପରିସ୍ଥିତି ଅବସ୍ଥା ଏଟା ସବୁ ଘାସ ସବୁ ନେଇଯାଇଛି। ଆଉ କିଛି ନାହିଁ ବିଲ ବାଡ଼ ସବୁ ନେଇଗଲା ଭାଇ। ସବୁ ନେଇଯାଇଛି। ଦେଖିବା ଟିକେ ଆମ ଗ୍ରାମର ଅବସ୍ଥା। ବିଲ ବାଡ଼ ବି ନେଇଯାଇଛି କି ଭାଇ? ଆଉ ନେଇଯାଇଛି ଆସନ୍ତୁ ଆମ ଗାଁର ସେ ବ୍ରିଜ ଟା ନେଇଯାଇଛି ଭାଇ ଦେଖନ୍ତୁ। ଆରେ ଭାଇ ଏଠି କେମିତି ଯିବ ହେଲେ ତମେ ମାନେ? ଆଉ କଣ କରିବା ଭାଇ ଡଙ୍ଗା କା ବନେଇକି ନେବୁ ଯିବାର ଅଛି କି? ଓ ଦେଖନ୍ତୁ ସେ ସବୁ ଦେଖନ୍ତୁ ସିଆଡେ। ଆରେ ଭାଇ ବିଲ ଦେଖ ଜମି ବାଡ଼ି ସେ ସବୁ ଦେଖେଇ ଦିଅନ୍ତୁ। ସବୁ ଏମିତି ନେଇଯାଇଛି କି? ହଁ ଏଇଟା ଦେଖନ୍ତୁ ଭାଇ ଏଇଟା ଦେଖନ୍ତୁ ଭାଇ ରେ ଗଲୁ ସେ ଦେଖିକି ମାଛ ପଳେଇ ଆଇବ ମାଛ। ଦେଖ ଏଇଟା ଏ ଯୋଉ କେତେ ଗଭୀର ରାସ୍ତା ସବୁ ନେଇଯାଇଛି ଭାଇ। ଆଉ କିଛି ରଖିନି ଆମ ଗାଁରେ। ଆରେ ଭାଇ ଆସିଲା ତ ଆସିଲା ବର୍ଷା ନେଇଗଲା। ଆପଣ କହିମାନେ ଆଉ କିଛି କହିବାର ନାହିଁ। ରାସ୍ତା ଘାଟ ନେଇ ଦିଅନ୍ତୁ ସରକାର ଟିକେ। ଆମେ ସେ ଆମର କିଏ ସେ ମୁଖ୍ୟମନ୍ତ୍ରୀକୁ ମୋହନ ମାଝୀ। ମୋହନ